ଛେନା ପୋଡ଼ ନାଁରେ ହିଁ ସ୍ୱାଦ, ନାଁରେ ହିଁ ଆହ୍ଲାଦ, ନାଁରେ ହିଁ ଓଡ଼ିଆ ହୁଅନ୍ତି ଉନ୍ମାଦିତ। ଆଗ୍ରହ ଆତ୍ମୀୟତାର ଆବାହକ ଛେନାପୋଡ଼, ଯାହାର ନାଁ ଶୁଣିଲେ ପାଟିରେ ଲାଳ ଆସେ ଆଉ ମନରେ ପିଲାଠୁ ବୁଢ଼ା ସମସ୍ତଙ୍କ ମନରେ ସ୍ୱତନ୍ତ୍ର ଉପସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି ନୟାଗଡ଼ର ଛେନାପୋଡ଼। ଏହାକୁ ଆହୁରି ପରିଚିତ ଦେବାକୁ ଗଲା ବର୍ଷେ ହେବ ଆରମ୍ଭ ହୋଇଛି କସରତ। ପଖାଳ ଓ ରସଗୋଲା ଦିବସ ପରି ଛେନାପୋଡ଼ ଦିବସ ପାଇଁ ବି ଏବେ ସବୁଠି ଆଗ୍ରହ ଉତ୍ସାହ। ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳୁଛନ୍ତି ଯୁବପିଢ଼ି ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଯାହାକୁ ସବୁଠି ମିଳିଛି ସମର୍ଥନ। ବହୁତ ବାହାରୁ କଟକରୁ ଭୁବନେଶ୍ୱରରୁ ବହୁତ ଲୋକ ଆସନ୍ତି ଆଉ ସେ ମିଠା ଖାଇକି ବହୁତ ପ୍ରଶଂସା କରନ୍ତି। ଧୀରେ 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 କ'ଣ ହେଲା, ଏଇ ମିଠା ପ୍ରଶଂସା କରନ୍ତି, ଧୀରେ ଧୀରେ କ'ଣ ହେଲା ନା ତାର ବର୍ତ୍ତମାନ ଓଡ଼ିଶାରେ, ତାପରେ ଭାରତରେ, ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ପରିଚିତି ତାର ଲାଭ କରିପାରିଛି। ଯେହେତୁ ସେଇଟା 1945 ମସିହା କଥା, ସେତେବେଳେ ତ ଏତେ ସୋସିଆଲ ମିଡ଼ିଆ ନଥିଲା କି ଏତେ ମୋବାଇଲ ଇଏ ନଥିଲା, ତେଣୁକରି କେହି ଆମେ ୟାକୁ ଧରି ରଖିପାରୁନାହାନ୍ତି। କିନ୍ତୁ ଲୋକମାନଙ୍କରେ ଜାଣିଛନ୍ତି, ବର୍ତ୍ତମାନ ପୁରୁଣା ଲୋକ ହେଉ କି ଯେ ହେଉ ଜାଣିଛନ୍ତି, ଛେନାପୋଡ଼ ନୟାଗଡ଼ରୁ ହିଁ ଉତ୍ପତ୍ତି ହେଇଛି। ଆପଣମାନେ ବହୁ ସଂଖ୍ୟାରେ ଏହାକୁ ପାଳନ କରନ୍ତୁ, ଘରେ ପାଳନ କରନ୍ତୁ, ବର୍ତ୍ତମାନ ଅନୁଷ୍ଠାନରେ ପାଳନ କରନ୍ତୁ, ଆଉ ସମସ୍ତଙ୍କର ବିନମ୍ର ନିବେଦନ ରହିବ, ବର୍ତ୍ତମାନ ଆମର ଛେନାପୋଡ଼ କାଟି ଏହି ଦିବସକୁ ସମ୍ପୂର୍ଣ୍ଣ ଭାବେ ପାଳନ କରନ୍ତୁ ଏବଂ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳିଟା ହେବ। ନୟାଗଡ଼ବାସୀ ବି ଏଇ ଛେନାପୋଡ଼ ଲାଗି ଗର୍ବିତ। ଯୁଆଡ଼େ ଗଲେ ଆମର ସ୍ୱତନ୍ତ୍ରତା ରହିଛି, ସ୍ପେଶାଲ ଛେନାପୋଡ଼ ବୋଲି ମାନେ ସାରା ରାଜ୍ୟ କ'ଣ ସାରା ବିଶ୍ୱକୁ ବି ଚମକେଲା ଭଳିଆ ଏ ଜିନିଷ ପୁରା ସ୍ୱାଦିଷ୍ଟ ହେଉଛି। ତେଣୁ ଆର ଯେଉଁ କ୍ୱାଲିଟି ଗୁଣବତ୍ତାକୁ ଆମେ ବଜାୟ ରଖିବା ପାଇଁ ସଦାବେଳେ ତତ୍ପର ରହୁଛୁ। ଆମେ ଯେତେବେଳେ ବି ଯାଇଛୁ ଚାରିଆଡ଼େ, ଅନ୍ୟାନ୍ୟ ଜାଗାରେ ଛେନାପୋଡ଼ ପାଇଛୁ ସତ୍ୟ, କିନ୍ତୁ ଏଠି ଏ ଛେନାପୋଡ଼ର ପ୍ରସିଦ୍ଧ ହେଉଛି ନିଆରା। ମାନେ ଆର ସ୍ୱାଦିଷ୍ଟ ଆଉ ଆମେ ଅନୁଭୂତିରେ ଆଉ କୌଣସି ଜାଗାରେ ଆମେ ପାଇନୁ। ଛେନାପୋଡ଼ର ତିଆରି ପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଆରା। ଓଡ଼ିଶା ହିଁ ଏହାର ଆଦ୍ୟସ୍ଥଳୀ। ନୟାଗଡ଼ ସହର କଚେରୀ ବଜାରରେ ଜଳଖିଆ ଦୋକାନ କରିଥିବା ସୁଦର୍ଶନ ସାହୁ ଦିନେ ବଳି ପଡ଼ିଥିବା କିଛି ଛେନାକୁ ବଞ୍ଚାଇବା ପାଇଁ କରିଥିଲେ ଉଦ୍ୟମ। ବଳକା ଛେନାରେ କିଛି ଚିନି ମିଶାଇ ତାକୁ ପୋଡ଼ି ପୋଡ଼ପିଠା ପ୍ରସ୍ତୁତ କରିଥିଲେ ସୁଦର୍ଶନ। ସେଥିପାଇଁ ସୁଦର୍ଶନକୁ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଥିବା ବେଳେ ପରେ ଏହାର ଆଦୃତି ବଢ଼ିବା ଲାଗିଛି। ନୟାଗଡ଼ ଜିଲ୍ଲାର ସବୁ ସରକାରୀ ଅଫିସରେ ଛେନାପୋଡ଼ କାଟି ପାଳିତ ହେବ ଛେନାପୋଡ଼ ଦିବସ। ଜୟଦେବ ଭବନରେ ମଧ୍ୟ ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ପାଳିତ ହେଉଛି ଛେନାପୋଡ଼ ଦିବସ। ତେବେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାକ୍ ମାନ୍ୟତା ସାଙ୍ଗକୁ ରାଜ୍ୟ ବାହାରେ ଛେନାପୋଡ଼ ଶିଳ୍ପର ବିକାଶ ଦିଗରେ ସରକାରୀ ସ୍ତରରେ ପ୍ରୟାସ କରାଗଲେ ଛେନାପୋଡ଼ ବିଶ୍ୱ ମିଠା ବଜାରରେ ଆଦୃତି ଲାଭ କରିପାରିବ ବୋଲି ଆଶା ରଖିଛନ୍ତି ମିଠା ବ୍ୟବସାୟୀ ଓ ଛେନାପୋଡ଼ ପ୍ରେମୀ। ଏପ୍ରିଲ 11 ହେଉଛି ଶ୍ରୀ ସୁଦର୍ଶନ ସାହୁଙ୍କ ଜନ୍ମଦିନ, ଯାହାଙ୍କୁ କି ଛେନାପୋଡ଼ର ସ୍ରଷ୍ଟା ବୋଲି ନୟାଗଡ଼ ଜିଲ୍ଲାରେ ମାନ୍ୟତା ଦିଆଯାଇଛି। ଏବଂ ନୟାଗଡ଼ର ଛେନାପୋଡ଼ ଯେହେତୁ ବିଶ୍ୱ ପ୍ରସିଦ୍ଧ ଏବଂ ନୟାଗଡ଼ର ଗୋଟେ ଅନ୍ୟତମ ପରିଚୟ ହିସାବରେ ଛେନାପୋଡ଼ ଯାଉଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ସେହିଦିନ 11 ସମୟରେ ସମସ୍ତ ସରକାରୀ ଅଫିସରେ ଛେନାପୋଡ଼ କାଟିକରି ସମସ୍ତେ ଗୋଟେ ଉତ୍ସବ ମୁଖର ଅବସ୍ଥାରେ ସେ ଦିବସକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଛେନାପୋଡ଼ ଦିବସ ପାଳନ କରୁଛୁ ଆମେ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜୟନ୍ତୀ ଉପଲକ୍ଷେ, ଯିଏକି ଛେନାପୋଡ଼କୁ ଆରମ୍ଭ କରିଥିଲେ ବା ଉଦ୍ଭାବନ କରିଥିଲେ କହିପାରିବା। ଗୋଟେ ଦୁର୍ଘଟଣା ବଶତଃ ସେଟା ମାନେ ଆରମ୍ଭ ହେଇଥିଲା, ଯେଉଁଟା ଆଗରୁ ଗୋଟେ ମିଠା ନଥିଲା ଆଉ ଛେନାପୋଡ଼ଟା ଯେତେ ସବୁ ମିଠା ଅଛି ତା ଭିତରେ ସବୁଠୁ ୟଙ୍ଗ ମିଠା, ତ ତାକୁ ସେଲିବ୍ରେଟ କରିବା ପାଇଁ ସେଟା ଆମର ଯେହେତୁ ଗୋଟେ ବର୍ତ୍ତମାନ ଆଉ ନୟାଗଡ଼ରେ ସୀମିତ ହେଇକି ନାହିଁ, ବର୍ତ୍ତମାନ ସାରା ଓଡ଼ିଶାର ପରିଚୟ ପାଲଟି ଯାଇଛି। ସ୍ୱର୍ଗତ ସୁଦର୍ଶନ ସାହୁ ତାଙ୍କର ଜନ୍ମଦିନଟାକୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରୁଛେ। କାହିଁକି ପାଳନ କରୁଛେ ନା, ନୟାଗଡ଼ର କହିଲେ ଛେନାପୋଡ଼କୁ ହିଁ ବୁଝାଏ, ତ ଯେତେବେଳେ ନୟାଗଡ଼ର ଛେନାପୋଡ଼ଟା ଏତେ ପ୍ରସିଦ୍ଧ ହୋଇକି ସେ ନୟାଗଡ଼ କିମ୍ବା ଓଡ଼ିଶା ଭିତରେ ଆମେ ଚାହୁଁନୁ ସୀମିତ ହୋଇ ରହୁ, ସେ ଓଡ଼ିଶା ବାହାରେ ଆମର ଭାରତ ବାହାରେ ସାରା ବିଶ୍ୱରେ ପ୍ରସିଦ୍ଧ ଯେମିତି ହେଉ ଆଉ ତା'ର ପ୍ରସାର ପତ୍ର କେମିତି ଭଲରେ ହେଉ। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।